ଷଷ୍ଠ ଶ୍ରେଣୀର ଛାତ୍ରୀ 2 ମାସର ଗର୍ଭବତୀ। କନ୍ଧମାଳ ଜିଲ୍ଲାରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ସେବାଶ୍ରମରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ ନାବାଳିକା ସେବାଶ୍ରମ ଛାତ୍ରୀ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏନେଇ ସେବାଶ୍ରମ ସ୍କୁଲ କର୍ତ୍ତୃପକ୍ଷ ତରଫରୁ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି। କରୋନା ପାଇଁ ବହୁଦିନ ଧରି ସେବାଶ୍ରମଗୁଡ଼ିକ ବନ୍ଦ ରହିଥିଲା। କିନ୍ତୁ ଷଷ୍ଠ, ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସରକାରଙ୍କ କୋଭିଡ୍ ଗାଇଡଲାଇନ୍ସ ଆସିବା ପରେ ଗତ ନଭେମ୍ବର ମାସର 15 ତାରିଖରେ ସେବାଶ୍ରମଗୁଡ଼ିକ ଖୋଲିଥିଲା। ସେହି ସମୟରେ ସମ୍ପୃକ୍ତ ନାବାଳିକା ଛାତ୍ରୀ ଜଣକ ସେବାଶ୍ରମକୁ ଆସିଥିଲେ। କିନ୍ତୁ ସେବାଶ୍ରମ ତରଫରୁ ଗତ 30 ତାରିଖରେ ରୁଟିନ୍ ଚେକଅପ୍ ସମୟରେ ଛାତ୍ରୀ ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଆଉ ଏହାପରେ ସେବାଶ୍ରମ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ନାବାଳିକାର ଡାକ୍ତରୀ ମାଇନା କରିଛନ୍ତି। ଅନ୍ୟପଟେ ନାବାଳିକା ଛାତ୍ରୀ ଜଣକ କିଭଳି ଓ କେଉଁ ପରିସ୍ଥିତିରେ ଗର୍ଭବତୀ ହେଲା, ସେ ନେଇ ପୋଲିସ ସେବାଶ୍ରମ କର୍ତ୍ତୃପକ୍ଷଙ୍କୁ ଥାନାକୁ ଡକାଇ ଅଧିକ ତଦନ୍ତ ଚଳାଇଛି।